ଫାର୍ଷ୍ଟରେ ଆମେ ମାଛକୁ ସଫା କରିଦେବା। ମାଛକୁ ଭଲ ଭାବରେ ସଫା କଲା ପରେ ତାକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇକି ପୁରା ଫ୍ରେଶ୍ ଦେଖାଗଲେ, କ୍ଲିନ୍ ପୁରା ଦେଖାଗଲେ ଆମେ ତାକୁ ମସଲା ପକାଇବା। ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ, ହଳଦୀ ପକାଇବେ, ରେଡ୍ ଚିଲି ପକାଇବେ, ଧନିଆ ପାଉଡର ପକାଇବେ, ଜିରା ପାଉଡର ପକାଇଦେବେ। କିଛି ସମୟ ମାରିନେଟ୍ କରି ରଖିଲା ପରେ ଆପଣମାନେ କଢ଼େଇ ନେବେ। କଢ଼େଇରେ ତେଲ ଢାଳିକି ଆପଣମାନେ ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ମାଛ ଭଜାର ମଜା ଅଲଗା। ୱାହ, କି ଟେଷ୍ଟି!